ସକାଳୁ ସକାଳୁ ଏମିତି ଗରମ ଚାହାର କି ମଜା, ଓହୋ! ତ ସାଙ୍ଗମାନେ, ଆଜି ମୁଁ ଟାଇମ୍ ଦେଇଥିଲି ଆଲାରାମ 5ଟାରେ ଉଠିବା ପାଇଁ, ହେଲେ ଉଠିଥିଲି ମୁଁ 5:30ରେ। ଯେହେତୁ ଉଠିଥିଲି ଅଧଘଣ୍ଟେ ଲେଟ୍ରେ, ଆଜି ମୋର ସବୁ କାମ ହିଁ ଲେଟ୍ରେ ଚାଲିଛି। ତ ପ୍ରଥମେ ଯାଇକି ମୁଁ ଟିକେ ଫୁଲ ତୋଳି ଆଣିଥିଲି ଆଉ ତାପରେ ଝାଡ଼ୁ କାମରେ ଲାଗି ଯାଇଥିଲି। ଆଉ ଏଇ ଝାଡ଼ୁ କାମ ହିଁ କରିବା ପାଇଁ ଆମ ଘରେ ଗୋଟେ ଘଣ୍ଟା ସମୟ ଲାଗିବ। ଆଉ ତା ଭିତରେ ଯଦି ମୁଁ କାମକୁ ନ ସାରିବି, ମୋ ପୁଅ ଉଠି ପଡ଼ିବ ଆଉ ମୋତେ କିଛି କାମ କରିବାକୁ ଦେବନି। ଆଉ ତାପରେ ମୁଁ ପଳେଇଥିଲି ମୋ ଟ୍ୟୁସନ୍ ରୁମ୍କୁ ସଫା କରିବା ପାଇଁ। ହେଲେ ଏଠି ଯାଇକିନା ମୋତେ ମୋ ପିଲାଦିନ କଥା ମନେ ପଡ଼ିଲା ଯେ ଆମେ କେମିତି ପାଳି କରିକି ଝାଡ଼ୁ କରୁଥିଲୁ। ହେଲେ ଆମ ଟ୍ୟୁସନ୍ରେ ସବୁ ପାଳିରେ ତ ଟିଚରଙ୍କର ହିଁ ନାଁ ଲେଖା ଅଛି। ତାପରେ ମୁଁ ପଳେଇ ଆସିଥିଲି ଏଠି ମାଆଙ୍କ ରୁମ୍କୁ ଝାଡ଼ୁ କରିବା ପାଇଁ। ଆଉ ମା 2 ଦିନ ହେଲା ଯାଇଛନ୍ତି ଗୋଟେ ବାହାଘର। ତାପରେ କାମ ସାରିକି ମୋର ମନେ ପଡ଼ିଲା, ଆରେ ଗାଈମାନଙ୍କୁ ତ ମୁଁ ଛାଡ଼ିନି। ତ ପଳେଇ ଆସିଲି ମୁଁ ଏଠି ଗାଈମାନଙ୍କୁ ତାଙ୍କ ସ୍କୁଲକୁ ପଠାଇବା ପାଇଁ। ତ ଫଟାଫଟ ସେ ତାଙ୍କମାନଙ୍କୁ ସ୍କୁଲ ପଠାଇ ଦେଇ ମୁଁ ଆସିଗଲି, ମୋ ଘର ପୋଛାପୋଛିରେ ଲାଗି ପଡ଼ିଲି। ତ ଘର ଆମ ଯେତେ ଥର ପୋଛିଲେ ବି ନା ଖାଲି କଳା କଳା ପାଣି ବାହାରୁଛି, କାରଣ ଆମ ପାଖରେ ତ ଗୋଟେ କୋଲ୍ ମାଇନ୍ ଅଛି। ଆପଣ ଯେତେ ଥର ପୋଛିବେ, ଆମ ଘରେ କଳା ପାଣି ହିଁ ବାହାରିବ। ଆଉ ଏଠି ଦେଖନ୍ତୁ, ଆମ ବାଡ଼ିରେ କେତେ ଫୁଲ ଫୁଟୁଛି। ଆଉ ତାପରେ ସେତିକି ଭିତରେ ମୁଁ ଗାଧେଇକି ଆସିଲା ବେଳକୁ ମୋ ପୁଅ ଉଠି ଯାଇଥିଲା। ଆଉ ଏଠି ମୁଁ ପୂଜା ସାରିକି ଗରମ ଗରମ ଚା ସହିତ ଟିକେ ବିସ୍କୁଟ ଖାଇ ନେଇଥିଲି। ତ ସାଙ୍ଗମାନେ, ଏତିକିରେ ମୁଁ ରହିଲି ଆଜି ପାଇଁ। ରହୁଛି, ଜୟ ଜଗନ୍ନାଥ।